ବାଲେଶ୍ୱରରେ ପ୍ରବାହହୀନ ଦ୍ୱିତୀୟ ପର୍ଯ୍ୟାୟ ଆଂଶିକ ଲକ୍ଡାଉନରେ ଶେଷ ସପ୍ତାହାନ୍ତ ସଟ୍ଡାଉନ୍। ପୋଲିସ ଓ ପ୍ରଶାସନର ଉଦାସୀନତାରୁ ରାସ୍ତାରେ ଅମାନିଆଙ୍କ ଭିଡ଼। କରୋନା ସଂକ୍ରମଣର ଦ୍ୱିତୀୟ ଲହର ରୋକିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ଆଂଶିକ ଲକ୍ଡାଉନ୍ ଅବଧି ଦ୍ୱିତୀୟ ଥର ପାଇଁ ବୃଦ୍ଧି କରାଯାଇଥିବା ବେଳେ ଉପକୂଳବର୍ତ୍ତୀ 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ କଟକଣାକୁ ବଳବତ୍ତର ରଖାଯାଇଛି। ଏହି କ୍ରମରେ ଦ୍ୱିତୀୟ ପର୍ଯ୍ୟାୟ ଆଂଶିକ ଲକ୍ଡାଉନ୍ର ଶେଷ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି। ଏହି ସଟ୍ଡାଉନ୍ ଜିଲ୍ଲାର ସମସ୍ତ ଅଞ୍ଚଳରେ ଲାଗୁ କରାଯାଇଥିଲେ ବି ବାଲେଶ୍ୱର, ନୀଳଗିରି, ସୋର ଓ ଜଳେଶ୍ୱର ପ୍ରଭୃତି ଚାରିଗୋଟି ସହରାଞ୍ଚଳ ସମେତ ତତ୍ସଂଲଗ୍ନ ଗ୍ରାମାଞ୍ଚଳରେ ଏହା ଅନୁଭୂତ ହେଉଥିବା ଲକ୍ଷ୍ୟ କରାଯାଇଛି। ତେବେ ପ୍ରଥମ ଲହର କରୋନା କାଳର ସପ୍ତାହାନ୍ତ ଭଳି ଦ୍ୱିତୀୟ ଲହରରେ ଏହା ବିଶେଷ ପ୍ରଭାବିତ ହେଉନଥିବା ଲକ୍ଷ୍ୟ କରାଯାଇଛି। ପ୍ରଥମେ ପ୍ରଥମେ ଏହି କଟକଣା ଲାଗୁ ବେଳେ ଜନସାଧାରଣ ଯେଭଳି ଗୁରୁତ୍ୱ ଦେଉଥିଲେ ଏବେ ତାହା ଦେଖିବାକୁ ମିଳୁନାହିଁ। ଏହା ବ୍ୟତୀତ ଲକ୍ଡାଉନ୍ କଟକଣା କୋହଳ ହେବା ପରେ ଆଉ ସଟ୍ଡାଉନ୍ କଟକଣାକୁ ଗୁରୁତ୍ୱ ଦିଆଯାଉନଥିବା ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଥିଲେ ବି ଦୈନନ୍ଦିନ ଜୀବନଚର୍ଯ୍ୟା ଭଳି ଲୋକେ ନିସଂକୋଚରେ ସହର ରାସ୍ତାରେ ଯାନବାହନ ଚଳାଇ ବୁଲାବୁଲି କରୁଛନ୍ତି। ଏପରିକି ଶାଖା ରାସ୍ତା ପାର୍ଶ୍ୱ ଦୋକାନୀ ବି ଛକଛାକରେ ଜିନିଷପତ୍ର ବିକ୍ରି କରୁଥିବା ପରିଲକ୍ଷିତ ହୋଇଛି। କେବଳ ରାସ୍ତାରେ ପୋଲିସ ଗାଡ଼ି ଯିବାବେଳେ ବାହାରେ ବୁଲୁଥିବା ଲୋକେ ଟିକେ ସତର୍କ ହୋଇଯାଉଛନ୍ତି, ମାତ୍ର ଯାନବାହନରେ ଯାଉଥିବା ଲୋକଙ୍କ ସ୍ଥିତି ଦେଖିଲେ ସପ୍ତାହାନ୍ତ ବନ୍ଦର କଟକଣା ଶୂନ ବୋଲି ପ୍ରମାଣିତ ହେଉଛି। ଜିଲ୍ଲା ପୋଲିସ କିମ୍ବା ପ୍ରଶାସନ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଲକ୍ଷ୍ୟ କରାଯାଇଛି। ପୂର୍ବରୁ ସହର ରାସ୍ତାରେ ଏକାଧିକ ପେଟ୍ରୋଲିଂ ଗାଡ଼ି ଟହଲ ମାରିବା ସହ ଏଥିରେ ଥିବା ପୋଲିସ ଲୋକଙ୍କୁ ଗୋଡ଼ାଗୋଡ଼ି ବି କରୁଥିଲା। ସେହିଭଳି ରାସ୍ତାର ବିଭିନ୍ନ ଛକରେ ନିୟୋଜିତ ପୋଲିସ ଟିମ୍ ଅମାନିଆଙ୍କୁ ଅଟକାଇ କୈଫଲ ତଲବ ସହ ଆବଶ୍ୟକ ସ୍ଥଳେ ଜରିମାନା ଆଦାୟ ଓ ଗାଡ଼ି ମଧ୍ୟ ସିଜ୍ କରୁଥିଲେ। ମାତ୍ର ଜୁଲାଇ ମାସରେ ସପ୍ତାହାନ୍ତ ସଟ୍ଡାଉନ୍ରେ ସେଭଳି କିଛି ଦେଖିବାକୁ ମିଳୁନାହିଁ, ଫଳରେ ବାଲେଶ୍ୱର ସହର ରାସ୍ତାରେ ଲୋକେ ନିର୍ଦ୍ୱନ୍ଦ୍ୱରେ ଯାତାୟତ କରୁଛନ୍ତି। ତେବେ ସହର ପାଖାପାଖି ପଞ୍ଚାୟତ ଅଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ର ଚିହ୍ନବନ ନଥିବା ଭଳି ଦେଖାଯାଇଛି। ଅଧିକାଂଶ ଦୋକାନର ସଟର ଅଧା ଖୋଲା ରଖି ବ୍ୟବସାୟୀମାନେ ଗ୍ରାହକମାନଙ୍କୁ ସାମଗ୍ରୀ ବିକ୍ରି କରୁଥିବା ବେଳେ ଛକମାନଙ୍କରେ ଲୋକେ ତାସପାଲିର ଆସର ମଧ୍ୟ ଜମେଇ ଦେଉଛନ୍ତି। କେତେବେଳେ କେମିତି ସ୍ଥାନୀୟ ଥାନା ବା ଫାଣ୍ଡି ପୋଲିସ ଗାଡ଼ି ଆସିଲେ ଲୋକେ ଟିକେ ସଜାଗ ହୋଇଯାଉଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଖୋଲାମେଲା ସ୍ଥିତି ଦେଖିବାକୁ ମିଳିଛି। ମୋଟ ଉପରେ ଲକ୍ଡାଉନ୍ ଭଳି ସପ୍ତାହାନ୍ତ ସଟ୍ଡାଉନ୍ରେ ବି ସାହାଣମେଳା ସ୍ଥିତି ଲକ୍ଷ୍ୟ କରାଯାଇଛି।